ମମତା ଆଦର୍ଶଙ୍କୁ କହୁଛନ୍ତି ପଲ୍ଲବୀ ଆଜି ତୋ ପାଇଁ ଘରୁ ଉଦାସ ହେଇ ଚାଲିଗଲା। ମମତାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ମମତାଙ୍କୁ କହୁଛନ୍ତି ଖୁଡ଼ି ପଲ୍ଲବୀ କୁଆଡ଼େ ଗଲେ। ଆଉ ତାପରେ ମାୟା ଆଦର୍ଶଙ୍କୁ କହୁଛନ୍ତି ପଲ୍ଲବୀ ଘର ଛାଡ଼ି ଚାଲିଗଲା। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ମାୟା କହୁଛନ୍ତି ଆଦର୍ଶ ଏଇଥିପାଇଁ କ'ଣ ତୁ ରୂପସାକୁ ଛାଡ଼ି ପଲ୍ଲବୀ ପଛରେ ପଡ଼ିଥିଲୁ। ଆଉ ତାପରେ ମମତା କହୁଛନ୍ତି ଆଦର୍ଶ ତୋର ଏମିତିକା ଜିଦି ପାଇଁ ଦିଦି ପଲ୍ଲବୀ ସହିତ ତୋର ଆଉ ଥରେ ବାହାଘର କରାଇଲେ। ଆଉ ତାପରେ ମାୟା କହୁଛନ୍ତି ଆଦର୍ଶ ତୁ ପଲ୍ଲବୀକୁ ଏମିତି ଟ୍ରିଟ୍ କରୁଛୁ ଆଉ ତାକୁ ଏମିତି ଖୁସିରେ ରଖୁଛୁ ଆମେ ତୋ ପାଖରୁ ଏମିତି ଆଶା କରିନଥିଲୁ। ମମତା ଆଉ ମାୟାଙ୍କ ପାଖରୁ ଏତେ ସବୁ କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି ତମେ ଦି ଜଣ ମୋତେ ଆଉ ଏତେ କଥା ଶୁଣିବା ଦରକାର ନାହିଁ। ମୋତେ ଆଗ କୁହ ଯେ ପଲ୍ଲବୀ ଗଲାବେଳେ କ'ଣ କହିକି ଗଲେ। ଆଉ ତାପରେ ମମତା କହୁଛନ୍ତି ଆଦର୍ଶ ତୁ ଯା ତୋ ରୁମ୍ରେ ପଲ୍ଲବୀ ଗୋଟେ ଚିଠି ରଖିଦେଇ ଯାଇଛି ତାକୁ ପଢ଼ିବୁ ଆଉ ତାପରେ ସବୁକିଛି ଜାଣିପାରିବୁ। ମମତାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ରୁମ୍ର ଡୋର୍ ପାଖରେ ଥିବା ଚିଠିକୁ ପଢ଼ୁଛନ୍ତି। ଆଉ ସେଥିରେ ପଲ୍ଲବୀ ଲେଖିଛନ୍ତି ଯେ ଆମ ଭିତରେ ଯାହା ବି କିଛି ହେଇଛି ମୁଁ ଜାଣେ ସେଥିରେ ତମର କିଛି ବି ଦୋଷ ନାହିଁ କିନ୍ତୁ ମୁଁ ମୋ ମନକୁ ବୁଝେଇ ନପାରି ଏ ଘର ଛାଡ଼ି ଚାଲି ଯାଉଛି। ପଲ୍ଲବୀଙ୍କର ଏମିତି ଚିଠି ଦେଖିବା ପରେ ଆଦର୍ଶ ରାଗି ଯାଇ ସେ ଚିଠିକୁ ଚିରି ଦେଉଛନ୍ତି। ଆଉ ତାପରେ ଆଦର୍ଶ ଯେତେବେଳେ ରୁମ୍ ଭିତରକୁ ଯାଉଛନ୍ତି ସେତେବେଳେ ପଲ୍ଲବୀ ରୁମ୍କୁ ସଜେଇକି ଆଦର୍ଶଙ୍କୁ ଅପେକ୍ଷା କରି ବସିଥିବେ। ଆଉ ଆଦର୍ଶ ପହଞ୍ଚିବା ପରେ ପଲ୍ଲବୀ କହୁଛନ୍ତି ମୁଁ ତମକୁ କ୍ଷମା କରିସାରିଛି ଆଦର୍ଶ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ରୋମାନ୍ସ ହେଉଛି। ତେବେ ଦର୍ଶକ ବନ୍ଧୁ ପଲ୍ଲବୀ ଆଜି ଆଦର୍ଶଙ୍କୁ ଯେଉଁଭଳି ଭାବେ ସରପ୍ରାଇଜ୍ ଦେଲେ ଆପଣମାନଙ୍କୁ ଭଲ ଲାଗିଲା କି? ଯଦି ହଁ କମେଣ୍ଟରେ ୟେସ୍ ଲେଖନ୍ତୁ।